ଭଦ୍ରକ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଏନେଇ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ଓ ଭାରତୀୟ ସେନା ପକ୍ଷରୁ ସମସ୍ତ ପ୍ରସ୍ତୁତ ସରିଥିବା କୁହାଯାଉଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ଅଗ୍ନି 3। ଏହା ଏକ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହା 17 ମିଟର ଲମ୍ବ ଓ 2 ମିଟର ଗୋଲେ ଏବଂ ଏହାର ଓଜନ ପ୍ରାୟ 22,000 କିଲୋଗ୍ରାମ ରହିଛି। ଏହି କ୍ଷେପଣାସ୍ତ୍ର 2,000ରୁ 2,500 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ଏହି କ୍ଷେପଣାସ୍ତ୍ରକୁ ରେପେଲ ମୋବାଇଲ ଲଞ୍ଚରରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ। ଶତ୍ରୁପକ୍ଷର 3,500 କିଲୋମିଟରରୁ 5,000 କିଲୋମିଟର ଅଞ୍ଚଳ ମଧ୍ୟରେ ଏହା ବ୍ୟାପକ ଧ୍ୱଂସ କରିବାର ଦକ୍ଷତା ରଖିଛି।